ସାର୍ କଣ ଆଜି ଝମେଲା ହେଇଛି ସାର୍? କୋଉଠି? ସେ ନୀଳଗିରିରେ ଯୋଉ ପିକନିକ୍ ଯାଇଥିଲେ ସାର୍? ମୁଁ ତ ଯାଇନି, ମୁଁ ତ ଜାଣିନି, ମୁଁ ତ ଘରେ ଅଛି, ମୁଁ କୁଆଡେ ଯାଇନି ତ। ସାର୍ ଆପଣ ତ ଯାଇଥିଲେ, ଆପଣଙ୍କୁ ଇନ୍ସପେକ୍ସନରେ ସେ ପିଲାରେ କଣ ବୁମ୍ ଛଡେଇ ନେଇଛନ୍ତି, ତାକୁ ମାରାମାରି କରିଛନ୍ତି, ଘଟଣା ସାର୍ କଣ ହେଇଛି ସାର୍? ମୁଁ ଜାଣିନି, ମୁଁ ଯାଇନି, ମୁଁ ତ ଘରେ ଅଛି। ସାର୍ ଆପଣ ତ ଯାଇଥିଲେ, ସେ ପିଲା କଣ ସରକାରୀ ଗାଡିରେ ଆଜି ସାର୍ ଛୁଟି ନଥିଲା ସାର୍, ପିଡି ବୋଧେ କ୍ୟାନସଲ ନା କରିଛନ୍ତି, ନା ହଁ ଆଜି ବୋଧେ କିଛି ଛୁଟି ନଥିଲା ବୋଧେ ବଡ଼ ଦିନ। ନା, ମୁଁ ଯାଇନି, ମୁଁ ଘରେ ଅଛି ତ, ଘରେ ଅଛି, ମୋର ଦେହ ଖରାପ। 2 ଦିନ ମୁଁ ଯାଇଥିଲି ବାଲେଶ୍ୱର, ଦେହ ଖରାପ, ଘରେ ଅଛି, ମୁଁ ଘରେ ଯାଇଛି। ତାହେଲେ ସାର୍ ସେ ତାର କିଏ ଜାଣି ସାର୍ ଛଡେଇଲା ସାର୍ ଆପଣଙ୍କୁ? କିଏ? ମୁଁ କେମିତି ଜାଣିବି? ମୁଁ ଯାଇନି, ମୁଁ ତ ପଚାରିଲେ ମୁଁ କେମିତି ଜାଣି କିଏ କିଏ ସେଠି ଥିଲା ତାକୁ ପଚାରନ୍ତୁ। ସାର୍ ସେ ତ ପିଲା ତ କହୁଛି ଆପଣ ଥିଲେ ବୋଲି, ନିଜେ ଆପଣ ନା ନା ମୁଁ ଇନ୍ସପେକ୍ସନ ହେଇଛି ବୋଲି। ମୁଁ କାହିଁକି ଥାନ୍ତି ସାର୍ ଆପଣ ନିଜେ ଯାଇଥିଲେ, ଆପଣ ଗୋଟେ ଅଲଗା ରେ ଷ୍ଟାଫ ଭାଇ? ମୁଁ ଯାଇଥିଲେ ନଥିଲି, ମୁଁ କହୁଛି ମୁଁ ନଥିଲି। ଆଉ ତାକୁ ପଚାରନ୍ତୁ ଭଲ ଭାବରେ କିଏ ଥିଲେ କଣ, ତାକୁ ସାର୍ ପଚାରିଲେ ଟିକେ ସିନା ହବ। ଲାଇନ୍ ସାର୍ ଟିକେ ଲାଇନ୍ରେ ରହିବେ, ସେ ପିଲାକୁ ଲାଇନ୍ରେ ନେଇଥାନ୍ତି।